ଓଡ଼ିଶାରେ କେଉଁଠାରେ ନୌଚାଳନା ତାଲିମ କେନ୍ଦ୍ର ଅଛି? ସିଲେରୁ ଚିଲିକା ଅଂଶୁପା ରେଣୁକା। ଚିଲିକା। ମାଛକୁଣ୍ଡ ନଦୀର ଅନ୍ୟ ନାମ କ'ଣ? ବରେହିପାଣି, ମହାନଦୀ, ସିଲେରୁ, ବୁଢ଼ାବଳଙ୍ଗ। ସିଲେରୁ। ଖରସୁଆଁ କାହାର ଶାଖା ନଦୀ? ବୈତରଣୀ, ସୁନ ନଦୀ, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ। ବ୍ରାହ୍ମଣୀ। ବରେହିପାଣି ଜଳପ୍ରପାତ କେଉଁ ନଦୀରେ ଅବସ୍ଥିତ? ଡୁଡୁମା, ଦେଓମାଳି, ବୁଢ଼ାବଳଙ୍ଗ, ବରେହିପାଣି। ବୁଢ଼ାବଳଙ୍ଗ। ଓଡ଼ିଶାର ବାନ୍ଧଗୁଡ଼ା ଗ୍ରାମରେ ଟର୍ନାଡୋ କେବେ ସୃଷ୍ଟି ହୋଇଥିଲା? 1877, 1977, 1987, 1978। 1977। ଓଡ଼ିଶାର କେତେ କିଲୋମିଟର ସଡ଼କ ପଥ ରହିଛି? 1,71,716 କିଲୋମିଟର, 1,77,016 କିଲୋମିଟର, 1,71,017 କିଲୋମିଟର, 1,71,016 କିଲୋମିଟର। 1,71,016 କିଲୋମିଟର। ଭାରତର ମୋଟ ରେଳପଥର କେତେ ଭାଗ ଓଡ଼ିଶାରେ ରହିଛି? 27.88 ଭାଗ, 87.85 ଭାଗ, 27.85 ଭାଗ, 28.85 ଭାଗ। 27.85 ଭାଗ। 1947 ମସିହା ସୁଦ୍ଧା ଓଡ଼ିଶାରେ କେତେ କିଲୋମିଟର ରେଳପଥ ଥିଲା? 1,000 କିଲୋମିଟର, 5,000 କିଲୋମିଟର, 2,000 କିଲୋମିଟର, 6,000 କିଲୋମିଟର। 1,000 କିଲୋମିଟର। ସଇଁତଳ କେଉଁ କାରଖାନା ପାଇଁ ପ୍ରସିଦ୍ଧ? ଲୁହା, ଝୋଟ, ଅଟା, ଗୁଳା ବାରୁଦ। ଗୋଳା ବାରୁଦ। ହୀରାକୁଦର ବିଦ୍ୟୁତ ଉତ୍ପାଦନ କ୍ଷମତା କେତେ? 280 ମେଗାୱାଟ, 260 ମେଗାୱାଟ, 250 ମେଗାୱାଟ, 240 ମେଗାୱାଟ। 260 ମେଗାୱାଟ। କୋରାପୁଟ ଜିଲ୍ଲାର ମାଛକୁଣ୍ଡ ନଦୀବନ୍ଧରେ ବିଦ୍ୟୁତ କେନ୍ଦ୍ର କେବେ ନିର୍ମାଣ କରାଗଲା? 1952 ମସିହା, 1952 ମସିହା, 1922 ମସିହା, 1252 ମସିହା। 1952 ମସିହା। ଦେଓମାଳିର ଉଚ୍ଚତା କେତେ? 5,486, 5,446, 4,486, 5,486। 5,486 ଫୁଟ। ଓଡ଼ିଶାର ସର୍ବବୃହତ ଜଳପ୍ରପାତର ନାମ କ'ଣ? ଟୁଙ୍ଗିପୁର, ଲୁଲୁ, ଡୁଡୁମା, ବରେହିପାଣି। ଡୁଡୁମା। ଓଡ଼ିଶାର ଉଚ୍ଚତମ ପର୍ବତର ନାମ କ'ଣ? ନୀଳଗିରି, ଦେଓମାଳି, ଉଦୟଗିରି, କୁମ୍ଭୀରାହୁଡ଼ି। ଦେଓମାଳି। ଓଡ଼ିଶାର ବୃହତ୍ତମ ହ୍ରଦ କିଏ? ଚିଲିକା, ଅଂଶୁପା, ପୁଷ୍କର, ରେଣୁକା। ଚିଲିକା। ମହାନଦୀର ଦୈର୍ଘ୍ୟ କେତେ? 851, 158, 858, 851 କିମି। 858। ଓଡ଼ିଶାରେ ଡାକମଣ୍ଡଳର ମୁଖ୍ୟ କିଏ? ମୁଖ୍ୟ ମହାଡାକପାଳ, ମୁଖ୍ୟ ଡାକ କର୍ମଚାରୀ, ଡାକ ସଚିବ। ମୁଖ୍ୟ ମହାଡାକପାଳ। ଓଡ଼ିଶାରେ କେଉଁଠାରେ ହାତୀ ଅଭୟାରଣ୍ୟ ଅଛି? ଖଡ଼ିଆଳ, ଭିତରକନିକା, ଚନ୍ଦକା, ଚିଲିକା।